ତାଙ୍କର ସନ୍ତାନମାନେ କି ପ୍ରକାର ବଞ୍ଚିଲେ ଆଉ ପରମେଶ୍ୱର ସେମାନଙ୍କୁ କ'ଣ କହିଲେ, ସେମାନଙ୍କ ଠାରୁ କ'ଣ ଆଶା କଲେ, ଏ ସମସ୍ତ ବିଷୟ ଆଜି ଆମେ ଏଇ ବାକ୍ୟରେ ଦେଖୁଅଛୁ। ଟୋଟାଲି କହିବାକୁ ଗଲେ, ଆମେ ଯେତେବେଳେ ଅଧ୍ୟୟନ କଲା ଆଉ ଯିଶାଇୟ ଭବିଷ୍ୟତ ବକ୍ତା ଜିରୁସାଲମ ଏବଂ ଜିହୁଦା ବିଷୟରେ ସମସ୍ତ ବିଷୟ ଭାବବାଣୀ କରୁଅଛନ୍ତି, ଆମେ ସମସ୍ତେ ଜାଣିଅଛୁ। ଆଉ ଏହି ଭାବବାଣୀଟି ଆଉ ସଫଳ ହେଲା। କେବେ ସଫଳ ହେଲା? ଖ୍ରୀଷ୍ଟପୂର୍ବ 586ରେ ଜିରୁସାଲମ ଓ ଜିହୁଦା ରାଜ୍ୟର ଧ୍ୱଂସ ହୋଇଥିଲା। ଖ୍ରୀଷ୍ଟପୂର୍ବ 586ରେ, କାରଣ ଇତିହାସ ତାହା ବର୍ଣ୍ଣନା କରେ, ଧ୍ୱଂସ ହୋଇଥିଲା। ଆଉ ଏହି ବାକ୍ୟ, ଏ ଧ୍ୱଂସର ବାକ୍ୟ ଯଦି ଆମେ ମନେ ପକାଇବା, କାହିଁକି ପରମେଶ୍ୱର ସେମାନଙ୍କୁ ଧ୍ୱଂସ କଲେ ବା ସେମାନେ ଧ୍ୱଂସ ହେଲେ, କାରଣ କ'ଣ? କାରଣ ପରମେଶ୍ୱର ଯେ ପ୍ରକାର ବଞ୍ଚିବା ନିମନ୍ତେ ତାଙ୍କର ସନ୍ତାନମାନଙ୍କୁ ଚାହିଁଥିଲେ, ସେ ପ୍ରକାର ସେମାନେ ବଞ୍ଚିଲେନି। ସେହି ପ୍ରକାର ସେମାନେ ପରମେଶ୍ୱରଙ୍କୁ ଗୌରବ ଦେଲେ ନାହିଁ। ସେହି ପ୍ରକାର ସେମାନେ ପରମେଶ୍ୱରଙ୍କୁ ମହିମାନ୍ୱିତ କଲେ ନାହିଁ। ସେଥିପାଇଁ ଫଳ ବିଷୟରେ ଉଦାହରଣ ଦିଅନ୍ତି ଏ ଜାଗାରେ। ଫଳ କି ଫଳ? ସେ ଦ୍ରାକ୍ଷାରସ। ଗୋଟେ ସୁନ୍ଦର ଉଦାହରଣ ସେ ଲେଖିଅଛନ୍ତି, ବହୁତ ସୁନ୍ଦର ବିଷୟ ସେଟା। ସରି, 5 ପର୍ବର ମୁଁ ଆପଣା ପ୍ରିୟତମଙ୍କ ଉଦ୍ଦେଶ୍ୟରେ ତାହାଙ୍କ ଦ୍ରାକ୍ଷା କ୍ଷେତ୍ର ବିଷୟରେ ମୋ ପ୍ରିୟତମଙ୍କର ଗୋଟିଏ ଗୀତ ଗାନ କରେ। ଏଇ ଜାଗାରେ ସେ ଲେଖୁଅଛନ୍ତି, ପ୍ରିୟତମଙ୍କ ଉଦ୍ଦେଶ୍ୟରେ ତାହାଙ୍କ ଦ୍ରାକ୍ଷା କ୍ଷେତ୍ର ବିଷୟରେ ମୋ ପ୍ରିୟତମଙ୍କର ଗୋଟିଏ ଗୀତ ଗାନ କରେ। ଅତି ଉର୍ବରା ଏକ ପର୍ବତରେ ମୋ ପ୍ରିୟତମଙ୍କର ଗୋଟିଏ ଦ୍ରାକ୍ଷା କ୍ଷେତ୍ର ଥିଲା। ଅତି ଉର୍ବରା ଅର୍ଥାତ୍ ସୁନ୍ଦର ମାଟି, ଉର୍ବର ମାଟି, ଯେଉଁ ମାଟିରେ ମଞ୍ଜି ପକେଇଲେ ଗଜା ହୁଏ ଆଉ ଫଳ ହୁଏ, ସେହି ପ୍ରକାର ମାଟି, ଉର୍ବରା ମାଟିରେ ସେ କ'ଣ କଲେ? ଏକ ପର୍ବତରେ ମୋ ପ୍ରିୟତମଙ୍କର ଗୋଟିଏ ଦ୍ରାକ୍ଷା କ୍ଷେତ୍ର ଥିଲା, ଗୋଟେ କ୍ଷେତ୍ର ଥିଲା। ଆଉ ସେ ଦ୍ରାକ୍ଷା କ୍ଷେତ୍ର ଖୋଳିଲେ, ପ୍ରସ୍ତୁତ କରେ। କି ପ୍ରକାର ପ୍ରସ୍ତୁତ କରେ? ପର୍ବତରେ କ'ଣ ଥାଏ? ପର୍ବତରେ ପଥର ମାନେ ବି ଥିସି, ଗୁଡ଼େଇ ଥିସି, ଆଉ ଟାଣ ବିଷ ଥିସି। ପର୍ବତ କହିଲେ ଆମେ ସମସ୍ତେ ଜାଣୁଛୁ ଟାଣୁଆ ବିଷ ଥାଏ। ଆଉ ସେହି ପର୍ବତକୁ ସେ ପ୍ରସ୍ତୁତ କଲେ ଦ୍ରାକ୍ଷା କ୍ଷେତ୍ର କରି, ସୁନ୍ଦର ଭାବରେ ପ୍ରସ୍ତୁତ କଲେ। କି ପ୍ରକାର ପ୍ରସ୍ତୁତ କଲେ? 2 ପଦ ଲେଖାଯାଏ, ପୁଣି ସେ ତାହା ଖୋଳି ପ୍ରସ୍ତର ସବୁ ବାହାର କଲେ, ସବୁ ପଥରକେ ବାହାର କରେଇଦେଲେ। କେନୁ? ମାଟିନୁ। ସେ ପର୍ବତ ଉପରେ ମାଟିନୁ ସବୁ ପଥରକେ ବାହାର କରିଦେଲେ ଓ ଅତ୍ୟୁତ୍ତମ ଦ୍ରାକ୍ଷାଲତା ତହିଁରେ ରୋପଣ କଲେ ଓ ତହିଁର ମଧ୍ୟସ୍ଥାନରେ ଗୋଟେ ଉଚ୍ଚ ଗୃହ ନିର୍ମାଣ କରି ଦ୍ରାକ୍ଷାକୁଣ୍ଡ ମଧ୍ୟ ଖୋଳିଲେ। ଦ୍ରାକ୍ଷାକୁଣ୍ଡ ଖୋଳୁଅଛନ୍ତି ସେ ଜାଗାରେ। ଆଉ ଦ୍ରାକ୍ଷା ଫଳ ଫଳିବ ବୋଲି ଅପେକ୍ଷାରେ ରହିଲେ, ମାତ୍ର ତହିଁରେ ବନ୍ୟ ଦ୍ରାକ୍ଷା ଫଳ ଫଳିଲା। ଏତେ ପରିଶ୍ରମ କଲା ପରେ ମଧ୍ୟ ସେ ଦେଖୁଅଛନ୍ତି ଯେ ଯେଉଁ ମଞ୍ଜି ଲଗେଇଥିଲେ ସେହି ମଞ୍ଜିର ଫଳ ସେ ପାଇନାହାନ୍ତି। ଆଉ କେଉଁ ପ୍ରକାର ଦ୍ରାକ୍ଷା ଫଳ ସେ ପାଇଲେ? ବନ୍ୟ ଦ୍ରାକ୍ଷା ଫଳ ସେ ପାଇଲେ, ଯାହା ବ୍ୟବହାର ଉପଯୋଗୀ ନୁହଁ, ଯାହା ଆଶା କରିନଥିଲେ, ଯାହା ଲଗେଇ ନଥିଲେ, ସେ ସମସ୍ତ ବିଷୟ ସେହି ଦ୍ରାକ୍ଷା କ୍ଷେତ୍ରରେ ସେ ଦେଖିବାକୁ ପାଇଲେ। ତାର ଅର୍ଥ କ'ଣ? ପ୍ରଭୁ ଯୀଶୁ ବା ପରମେଶ୍ୱର କ'ଣ ଆଶା କଲେ? ପରମେଶ୍ୱର ଇସ୍ରାଏଲ ଲୋକଙ୍କ ଠାରୁ, ଅର୍ଥାତ୍ ଜିରୁସାଲମ, ଜିହୁଦା, ପ୍ରଭୁଙ୍କର ମନୋନୀତ ଲୋକମାନଙ୍କ ଠାରୁ ସେ ଆତ୍ମିକ ଫଳକୁ ଆଶା କଲେ। ସେମାନେ ପରମେଶ୍ୱରଙ୍କୁ ପ୍ରାଧାନ୍ୟ ଦିଅନ୍ତୁ, ପରମେଶ୍ୱରଙ୍କର ବାକ୍ୟର ବାଧ୍ୟ ହୁଅନ୍ତୁ ଆଉ ପରମେଶ୍ୱରଙ୍କର ସାକ୍ଷୀ ହୁଅନ୍ତୁ, ପରମେଶ୍ୱରଙ୍କର ଇଚ୍ଛା ଅନୁସାରେ ବଞ୍ଚନ୍ତୁ। ଏଇଟା ପରମେଶ୍ୱରଙ୍କର ଇଚ୍ଛା ଥିଲା। ଏଇଟା ପରମେଶ୍ୱରଙ୍କର ଇଚ୍ଛା। ଆମର ଯେତେବେଳେ ପିଲାମାନେ ହୁଅନ୍ତି, ଗୋଟେ ପରିବାରରେ ପିଲା ଛୁଆମାନେ ହୁଅନ୍ତି, ସେ ପିଲାମାନଙ୍କୁ ମା ବାପାମାନେ ଯତ୍ନ ନିଅନ୍ତି। କ'ଣ ପାଇଁ? ଗୋଟେ ଦିନ ସେ ବଡ଼ ହେବ ଆଉ ଭଲ ପାଠ ପଢ଼ିବ, ଭଲ ଚାକିରି କରିବ ଆଉ ମା ବାପାର ନାମକୁ ଉଚ୍ଚରେ ରଖିବ। ଏଇଟା ଜାଗତିକ ଚିନ୍ତାଧାରା। ଆଉ ମା ବାପାର ଯତ୍ନ ନେବ, ଏଇଟା ଆଶା କରନ୍ତି ନିଜର ପିଲାମାନଙ୍କ ଠାରୁ। ଅଲଗା କାହାର ଗୌରବ ପାଇଁ ସେ ପିଲାମାନଙ୍କର ଯତ୍ନ ନିଅନ୍ତି ନାହିଁ। ବଡ଼ ହେଲା ପରେ ଅଲଗା ଲୋକର ସେ ଗୌରବ କରୁ, ଅଲଗା ଲୋକଙ୍କୁ ବାପା କହୁ, ଅଲଗା ଲୋକଙ୍କୁ ମା କହୁ, ଅଲଗା ଲୋକଙ୍କର ପ୍ରଶଂସା କରୁ, କୌଣସି ମା ବାପା ଚାହାନ୍ତି ନାହିଁ। ସମସ୍ତେ ଚାହାନ୍ତି ଆମମାନଙ୍କର ପିଲା ବଡ଼ ହେଇକି କ'ଣ କରିବ? ଆମମାନଙ୍କର ନାଁକୁ ସେ ଉଚ୍ଚରେ ରଖିବ। ଆଉ ପରମେଶ୍ୱର ମଧ୍ୟ ଆଶା କଲେ ଯେ ତାଙ୍କର ଲୋକମାନଙ୍କର ସେ କ'ଣ କଲେ? ଯତ୍ନ ନେଲେ। ଏବେ ଆମେ ଗୋଟେ ବାକ୍ୟର ଅଧ୍ୟୟନ କରିବା, କି ପ୍ରକାର ସେ ଦ୍ରାକ୍ଷା କ୍ଷେତ୍ରକୁ ପ୍ରସ୍ତୁତ କରିଅଛନ୍ତି ବା ତାଙ୍କର ଲୋକମାନଙ୍କର ସେ ଯତ୍ନ ନେଇଅଛନ୍ତି। ଆମେ ଜିରିମିୟ ପୁସ୍ତକକୁ ଯିବା। ଜିରିମିୟ ପୁସ୍ତକ 23 ମଧ୍ୟ ଆଉ ତା 23 ପର୍ବରେ ମଧ୍ୟ ସମସ୍ତ ଇସ୍ରାଏଲ ଲୋକମାନେ ବା ଜିରୁସାଲାମର ବିପଥ ବିଷୟର ଫଳ ସବୁ ଦେଖାଯାଏ। ସବୁ ବିଷୟ ଲେଖାଯାଏ ସେଠାରେ। ଫଳ। କିନ୍ତୁ ମୁଁ ଯାହା କହୁଛି ତାହା ଅଲଗା ବିଷୟ ଅଟେ। ଆଉ ପ୍ରସ୍ତର ସବୁ କାଢ଼ି ପକାଇଲେ ପରମେଶ୍ୱର ମଣିଷର ହୃଦୟରୁ ପ୍ରସ୍ତର ସବୁ କାଢ଼ି ପକାଇବେ। ଆଉ ପଦ ପର୍ବ ମନେ ପଡ଼ୁନାହିଁ, କିନ୍ତୁ ଜିରିମିୟ ପୁସ୍ତକରେ ଏକ ଲେଖାଯାଏ ତାହା। Praise the Lord, hallelujah. ହଁ, ସରି, ଜିହିଜିକଲ ପୁସ୍ତକ, ଜିହିଜିକଲ 36 ପର୍ବ 26 ପଦ। ଜିହିଜିକଲ 36 ପର୍ବ 26 ପଦରେ ଲେଖାଯାଏ, ଆହୁରି ଆମ୍ଭେ ତୁମମାନଙ୍କୁ ଏକ ନୂତନ ହୃଦୟ ଦେବା ଓ ଆମ୍ଭେ ତୁମମାନଙ୍କ ଅନ୍ତରରେ ଏକ ନୂତନ ଆତ୍ମା ସ୍ଥାପନ କରିବା, ଆଉ ଆମ୍ଭେ ତୁମମାନଙ୍କ ମାଂସ ମଧ୍ୟରୁ ପ୍ରସ୍ତରମୟ ହୃଦୟ କାଢ଼ି ନେବା। ମାଂସ ମଧ୍ୟରୁ ପ୍ରସ୍ତରମୟ ହୃଦୟ କାଢ଼ି ନେବା ଓ ଆମ୍ଭେ ତୁମମାନଙ୍କୁ ମାଂସମୟ ହୃଦୟ ଦେବା। ମାଂସମୟ ହୃଦୟ କହିଲେ କ'ଣ? ଏକ ଉର୍ବର ମାଟି, ଯାହା ଯିଶାଇୟ ଲେଖୁଅଛନ୍ତି। ଏକ ଦ୍ରାକ୍ଷା କ୍ଷେତ୍ରକୁ ପ୍ରସ୍ତୁତ କଲେ, ପଥର ସବୁ ସେଠାରୁ ବାହାର କରିଦେଲେ। ପଥର ସେଇ ପର୍ବତରୁ ପଥର ସବୁ ବାହାର କରିଦେଲେ ଆଉ ସୁନ୍ଦର ଭାବରେ ସେ ମାଟିକୁ ଚଷି ଉର୍ବର ମାଟି ବୋଲି ଲେଖାଯାଏ। ଅର୍ଥାତ୍ ସବୁ ଯାହା ଚାଷ କରିବାରେ ବାଧା ଦିଏ ସେ ସବୁ ବିଷୟକୁ ସେ ମାଟିରୁ ଖୋଳି ବାହାର କରିଦେଲେ ସେ ଆଉ ଉର୍ବର କରିଦେଲେ। ତାପରେ ଭଲ ଦ୍ରାକ୍ଷାଲତାକୁ ରୋପଣ କଲେ ସେ ଜାଗାରେ, କିନ୍ତୁ ବନ ଦ୍ରାକ୍ଷାଲତା ବାହାରିଲା, ବନ ଦ୍ରାକ୍ଷାଲତା ବାହାରିଲା। ଏଇ ଜାଗାରେ ପରମେଶ୍ୱର ଯିହିଜିକଲ ଭବିଷ୍ୟତ ବକ୍ତାଙ୍କ ମାଧ୍ୟମରେ ଲେଖନ୍ତି ଯେ ତୁମମାନଙ୍କର ଏକ ନୂତନ ହୃଦୟ ଆମେ ଦେବା, ଆଉ ସେଇ ହୃଦୟର, ସେଇ ଅନ୍ତରରୁ ଏକ ନୂତନ ଆତ୍ମା ସ୍ଥାପନ କରିବା, ଆଉ ତୁମମାନଙ୍କ ମାଂସ ମଧ୍ୟରୁ ପ୍ରସ୍ତରମୟ ହୃଦୟ କାଢ଼ି ନେବା। ମାଂସ ମଧ୍ୟରୁ। Praise the Lord. Hallelujah. ଅର୍ଥାତ୍ ଉର୍ବର ଜାଗାରେ ମଧ୍ୟ କଠିନତା ଥାଏ, କୋମଳ ଜାଗାରେ ମଧ୍ୟ କଠିନତା ଥାଏ। ହୃଦୟ କଠିନ ହେବା କଥା ନୁହଁ, କେବେ ବି ନୁହଁ। ହୃଦୟ କୋମଳମୟ ହେବା ଆବଶ୍ୟକ ରହିଛି, କିନ୍ତୁ ତହିଁରେ ମଧ୍ୟ କଠିନତା ଥାଏ, ଆଉ ତାକୁ ସେ ବାହାର କରିଦେଲେ। ପରମେଶ୍ୱର ଯିହିଜିକଲ ମାଧ୍ୟମରେ ମଧ୍ୟ ଏଇ ଜାଗାରେ କହୁଅଛନ୍ତି, ଆଉ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ମଧ୍ୟ କହୁଅଛନ୍ତି ଯେ ସେ ପ୍ରସ୍ତର ସବୁ କ'ଣ କଲେ? କାଢ଼ି ପକାଇଲେ, ବାହାର କରେଇଦେଲେ ସବୁ ପ୍ରସ୍ତର। ଗୋଟିଏ ପ୍ରସ୍ତର ନୁହଁ, ସବୁ ପ୍ରସ୍ତରକୁ ବାହାର କରେଇଦେଲେ, ଆଉ ସୁନ୍ଦର ଭାବରେ ଦ୍ରାକ୍ଷା କୁଣ୍ଡ ଖୋଳିଲେ, ଆଉ ଦ୍ରାକ୍ଷା ଫଳ ଫଳିବ ବୋଲି ଅପେକ୍ଷାରେ ରହିଲେ, ଅପେକ୍ଷାରେ ରହିଲେ। ଦ୍ରାକ୍ଷା ଫଳ ଫଳିବ ବୋଲି ଅପେକ୍ଷାରେ ରହିଲେ, କିନ୍ତୁ ଦେଖିଲା ବେଳକୁ ତାଙ୍କର ଯେଉଁ ଆଶା ଥିଲା, ଆଶାର ବିପରୀତ ଫଳ ଫଳିଲା। ସେ ଜାଗାରେ ବନ୍ୟ ଦ୍ରାକ୍ଷା ଫଳ ଫଳିଲା, ଯାହା ସେ ଆଶା କରୁନଥିଲେ। ମୋର ପ୍ରିୟମାନେ, ବେଳେବେଳେ କ'ଣ ହୁଏ, ପିତାମାତା ଗୋଟେ ବିଷୟ, ଗୋଟେ ଉଦ୍ଦେଶ୍ୟରେ ପିଲାମାନଙ୍କୁ ଗଠନ କରନ୍ତି, ଆଉ ସେ ପିଲାମାନେ ବିପଥଗାମୀ ହେଇଯାଆନ୍ତି। ଭଲ ବିଷୟ ଶିକ୍ଷା ଦେଲେ ମଧ୍ୟ ସେମାନେ କ'ଣ ହୁଅନ୍ତି, ଆଉ ତହିଁରୁ ବ୍ୟତିକ୍ରମ ସେମାନଙ୍କ ଜୀବନରେ ଦେଖାଯାଏ। ସେମାନେ ଆଉ ଉତ୍ତମ ବିଷୟକୁ ଗ୍ରହଣ କରିପାରିନଥାନ୍ତି, କିନ୍ତୁ ମନ୍ଦ ବିଷୟକୁ ସେମାନେ ଗ୍ରହଣ କରିଥାନ୍ତି। କାରଣ କ'ଣ? ମାର୍କ ପୁସ୍ତକରେ ଲେଖାଯାଏ, ଆଉ ହଁ, ମାଥ୍ୟୁ ନେଇ ମାର୍କ ଲୁକରେ ଲେଖାଯାଏ ଯେ ଯେତେବେଳେ ଜଣେ ବୀଜ ବୁଣୁଅଛି, ଆଉ ତାପରେ ସକାଳେ ଦେଖୁଅଛି ଯେ ସେଇଟା ଅଗାଡ଼ି ସବୁ ସେଇ ଜାଗାରେ ବାହାରିଛି, ଅଗାଡ଼ି ସବୁ ସେ ଜାଗାରେ ବାହାରିଛି। ଆଉ ସେତେବେଳେ କୁହାଯାଏ, ପ୍ରଭୁ, ଏଇ ଜାଗାରେ ତ ଆମେ ଭଲ ମଞ୍ଜି ବୁଣିଲା, କିନ୍ତୁ ଅଗାଡ଼ି ସବୁ କେମିତି ବାହାରିଲା? ତାପରେ ସେ ଜାଗାରେ କୁହାଯାଉଛି, ସେ କହୁଅଛନ୍ତି ଯେ ଶୈତାନ ଯେତେବେଳେ ଆମେ ଶୟନ କଲା, ସେଇ ସମୟରେ, ରାତ୍ରି ସମୟରେ ଶୈତାନ ଆସି ସେ ଅଗାଡ଼ିର ବୀଜ ବୁଣିଲା। Praise the Lord. Hallelujah. ଅର୍ଥାତ୍ ଯଦି ଆମେ ସଚେତନ ହେବା ନାହିଁ, ତାହେଲେ ଆମମାନଙ୍କର ପରିବାରର ସନ୍ତାନମାନଙ୍କ ମଧ୍ୟରେ ଶୈତାନ ଆସି ତାର ବୀଜ ବୁଣି ଦେଇଯାଏ। ବାକ୍ୟ ଆମକୁ ସ୍ପଷ୍ଟ କୁହେ। ସେଇଥିପାଇଁ ଆମେ ଜାଗ୍ରତ ହେବା। ପ୍ରତ୍ୟେକ ମା ବାପା ମାନେ ପରିଶ୍ରମ କରନ୍ତି, କରନ୍ତି କି ନାହିଁ? ପରମେଶ୍ୱର ପରିଶ୍ରମ କଲେ, ଅର୍ଥାତ୍ ପ୍ରଭୁ ଯୀଶୁ ପରିଶ୍ରମ କଲେ, ପରମେଶ୍ୱର ପରିଶ୍ରମ କଲେ, ଆଶା କଲେ ଯେ ଏଇ ମୋର ସନ୍ତାନମାନେ ମୋର ଉଦ୍ଦେଶ୍ୟରେ ବ୍ୟବହାର ହେବେ, ମୋତେ ଗୌରବ ଦେବେ, ମୋତେ ପ୍ରାଧାନ୍ୟ ଦେବେ, ମୋର ପ୍ରଶଂସା କରିବେ। କିନ୍ତୁ ସେମାନେ କ'ଣ ହେଲେ? ଇସ୍ରାଏଲ ଲୋକମାନେ ରାସ୍ତାରେ ପରମେଶ୍ୱରଙ୍କର ବଚସା କଲେ। ଏତେ ଆଶୀର୍ବାଦ ପାଇଲା ପରେ ମଧ୍ୟ, ଏତେ ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖିଲା ପରେ ମଧ୍ୟ ସେମାନେ ରାସ୍ତାରେ ପରମେଶ୍ୱରଙ୍କର ବଚସା କଲେ, ପ୍ରଭୁଙ୍କ ଲୋକମାନଙ୍କର ବଚସା କଲେ। ଆଉ ପରମେଶ୍ୱର ଗୋଟିଏ ଜାଗାରେ କହୁଛନ୍ତି, ସେଇମାନେ ଶକ୍ତ ଗ୍ରୀବ ଲୋକମାନେ ବୋଲି। ଶକ୍ତ ଗ୍ରୀବ ସେମାନେ, କଠିନ ଲୋକମାନେ, ଆଉ ସେଥିପାଇଁ ଆମେ ସେମାନଙ୍କୁ ବିନାଶ କରିବା ବୋଲି କୁହାଯାଉଛି। ଆଉ କେତେ ଥର ସେମାନଙ୍କ ନିକଟକୁ ମହାମାରୀ ଆସିଲା, ଆଉ ସର୍ପ ଦ୍ୱାରା ସେମାନେ ଆଘାତ ପ୍ରାପ୍ତ ହେଲେ, ଆମେ ସମସ୍ତେ ଜାଣିଛୁ। କେତେବେଳେ ସେମାନଙ୍କ ନିକଟକୁ ମୃତ୍ୟୁ ଆସୁଥିଲା? ଯେତେବେଳେ ସେମାନେ ପରମେଶ୍ୱରଙ୍କର ଅବାଧ୍ୟ ହେଉଥିଲେ। Praise the Lord. Hallelujah. ମୋର ପ୍ରିୟମାନେ, ପରମେଶ୍ୱର ଅନେକ ତାଙ୍କର ମୋଶାଙ୍କର ଦ୍ୱାରା, ମୋଶା ଅନେକ ପରିଶ୍ରମ କଲେ ପ୍ରଭୁଙ୍କ ଲୋକମାନଙ୍କୁ ଆଉ ମିଶରରୁ ଉଦ୍ଧାର କରିବା ନିମନ୍ତେ, କିଣାନକୁ ପହଞ୍ଚାଇବା ନିମନ୍ତେ। ଆଉ ପ୍ରଭୁ ଯୀଶୁ ମଧ୍ୟ। ଆଉ ବହୁତ ପରିଶ୍ରମ କଲେ ପରମେଶ୍ୱରଙ୍କ ରାଜ୍ୟ ଆଣିବା ନିମନ୍ତେ। ଆଉ ଏବେ ମଧ୍ୟ ପ୍ରଭୁଙ୍କର ଲୋକମାନେ ପରିଶ୍ରମ କରୁଛନ୍ତି ମଣ୍ଡଳୀରେ, ପୁଣି ଅଲଗା ଅଲଗା ଜାଗାକୁ ଯାଇ ପ୍ରଭୁଙ୍କର ବାକ୍ୟ ବୁଣି ପରିଶ୍ରମ କରୁଅଛନ୍ତି, ଗୋଟିଏ ଆଶା ରଖି ଲୋକମାନେ କି ପ୍ରକାର ଉଦ୍ଧାରକୁ ପାଇବେ, ଲୋକମାନେ କି ପ୍ରକାର ପରିତ୍ରାଣକୁ ପ୍ରାପ୍ତ ହେବେ, ଲୋକମାନେ କି ପ୍ରକାର ଅନନ୍ତ ଜୀବନର ଅଧିକାରୀ ହେବେ। କିନ୍ତୁ କ'ଣ ଦେଖାଯାଉଛି? ତାର ବିପରୀତ ବିଷୟ ସବୁ ଦେଖାଯାଉଛି, ତାର ବିପରୀତ ବିଷୟ ସବୁ ଦେଖାଯାଉଛି। ସେଇଦିନ ଇସ୍ରାଏଲ ଲୋକମାନେ ଅବାଧ୍ୟ ହେଲେ, ଆଉ ପ୍ରଭୁ ଯୀଶୁଙ୍କର ପଛରେ ଚାଲୁଥିଲା ଲୋକମାନେ ମଧ୍ୟ ପରମେଶ୍ୱରଙ୍କୁ, ପ୍ରଭୁ ଯୀଶୁଙ୍କୁ ସେଇଦିନ କ'ଣ କଲେ? ତୁଚ୍ଛ ମନେ କଲେ। ପ୍ରଭୁ ଯୀଶୁଙ୍କ ଠାରୁ ଖାଇଲେ। ଆମେ ଜାଣିଛୁ 5ଟା ରୁଟି ଆଉ 2ଟା ମାଛକୁ କେତେ ଲୋକ ଖାଇଲେ? ଖାଲି ପୁରୁଷ ସଂଖ୍ୟା 5000ରୁ ଅଧିକ। ତା ସ୍ତ୍ରୀମାନେ ଆସିଥିବେ, ତାଙ୍କର ଛୁଆମାନେ ଆସିଥିବେ, 15,000ରୁ ଅଧିକ। ଏତେ ଲୋକ ଖାଇଲେ। ଆଉ ଯେତେବେଳେ କ୍ରୁଶ ପାଖକୁ ପ୍ରଭୁ ଯୀଶୁ ଗଲେ, ସେମାନେ କୁଆଡ଼େ ଗଲେ? କେହି ନଥିଲେ। Praise the Lord, hallelujah. ଯେତେବେଳେ ଦୁଃଖ ଭୋଗିବାର ସମୟ ଆସିଲା, କେହି ନଥିଲେ। ଶେଷ ସମୟରେ କ'ଣ ହେଲା? ଧୀରେ ଧୀରେ କ'ଣ ହେଲା? 70 ଜଣକୁ ପ୍ରଭୁ ଯୀଶୁ ପଠାଇଲେ, 2 2 ଜଣ କରି। ଧୀରେ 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 କମିଗଲା। ତାପରେ 12 ଜଣ ରହିଲେ। 12 ଜଣ ମଧ୍ୟରୁ ମଧ୍ୟ ଜଣେ ବିପଥଗାମୀ ହେଲା, ଆମେ ସମସ୍ତେ ଜାଣୁ। ସେ ସତେଜ ବୃକ୍ଷ ପ୍ରତି ଯଦି ଲୋକମାନେ ସେ ପ୍ରକାର କଲେ, ଆମମାନେ ତ ଶୁଷ୍କ ବୃକ୍ଷ ଅଟୁ। Praise the Lord, hallelujah. ଅର୍ଥାତ୍ ପ୍ରଭୁ ଯୀଶୁ ବା ପରମେଶ୍ୱର ଯାହା ଆଶା କରୁଥିଲେ, ବିପରୀତ ବିଷୟ ସବୁ ଦେଖାଗଲା। ସେ ଜାଗାରେ ବନ୍ୟ ଦ୍ରାକ୍ଷା ଫଳ ଦେଖାଗଲା, ଯାହା ବ୍ୟବହାର ଉପଯୋଗୀ ନୁହଁ, ଯାହା ପରମେଶ୍ୱରଙ୍କୁ ଗୌରବ ଦିଏ ନାହିଁ, ଯାହା ପରମେଶ୍ୱର ଆଶା କରିନଥିଲେ, ସେ ସମସ୍ତ ବିଷୟ ଦେଖାଗଲା। ଏଇଟା ବନ୍ୟ ଦ୍ରାକ୍ଷା ଫଳ ବୋଲି ଲେଖାଯାଏ, କିନ୍ତୁ ବିଛୁଆତି, ପ୍ରକୃତର ବିଛୁଆତି। ବିଛୁଆତି କ'ଣ କରେ? ବିଛୁଆତି କ'ଣ କରେ? ଆମେ ବିଛୁଆତିକୁ ଯଦି ଛୁଇଁ ଦେବା, ତାପରେ କୁଣ୍ଡେଇ ହେଉଥାଉ, କେତେ ଖୁଜାବା ଯେ କହିଲେ ନାଇଁ ସରେ। ଖୁଜଉଥନ ରାତ ଦିନ, ପଣିଆ ଖାବରା ହେଇକରି ରକ୍ତ ବାହାରିବା। ବାଖୁଜାନ ବସନ୍ କେନ୍ ଯେଟା, ହଁ, ବିଛୁଆତି ବାଖୁଜାନ ବସନ୍ ସମ୍ବଲପୁରରେ। ହେନ୍ତା ଆମେ ପରମେଶ୍ୱର ବା ଗୋଟେ ମାଲିକ, ଦ୍ରାକ୍ଷା କ୍ଷେତ୍ରର ମାଲିକ, ସେ କାଣା କଲେ? ଦ୍ରାକ୍ଷା ଫଳ ଆଶା କଲେ, ଏତେ ପରିଶ୍ରମ କଲେ ସେ ବିଲରେ, କ୍ଷେତରେ। ଆଜି ପ୍ରଭୁ ଯୀଶୁ ଆମମାନଙ୍କର ଜୀବନକୁ, ଆମମାନଙ୍କର ପରିବାରକୁ, ଆମମାନଙ୍କର ମଣ୍ଡଳୀ ଠାରୁ ସେହି ଆଶା କରନ୍ତି ଯେ ମୁଁ ତୋ ନିମନ୍ତେ ଏତେ ପରିଶ୍ରମ କଲି, ମୋର ଜୀବନ ଦେଲି, ମୋର ରକ୍ତ ଢାଳି ଦେଲି, ଆଉ ମୁଁ ତୋତେ ଦୟା କଲି, ମୁଁ ତୋତେ ଅନୁଗ୍ରହ କଲି, ସବୁ ଯତ୍ନ ନେଲି, ଜନ୍ମରୁ ଆଜି ପର୍ଯ୍ୟନ୍ତ ମୁଁ ତୋର ଯତ୍ନ ନେଉଛି, ତଥାପି ତୁ ମୋର ଗୌରବ ନ କରି ଅଲଗା ବିଷୟର ଗୌରବ କରୁଛୁ ବୋଲି ପ୍ରଭୁ ଆମମାନଙ୍କ ଠାରୁ ଆମମାନଙ୍କୁ କହୁଛି। ସେ ଦେଖୁଛନ୍ତି ଆମେ ତାଙ୍କର ଗୌରବ କରୁନୁ, ତାଙ୍କୁ ପ୍ରାଧାନ୍ୟ ଦେଉନୁ, ଅଲଗା ବିଷୟ ପ୍ରତି ଆମେ ଆସକ୍ତ ରହୁଛୁ, ଅଲଗା ବିଷୟକୁ ଆମେ ପ୍ରାଧାନ୍ୟ ଦେଇଛୁ। କିନ୍ତୁ ସେ ଆମମାନଙ୍କ ସୃଷ୍ଟିକର୍ତ୍ତା। ମୁଁ ଯେ ପ୍ରକାର ପୂର୍ବରୁ କହୁଥିଲି, ପିତାମାତା ମାନେ ଭଲ ଶିକ୍ଷା ଦିଅନ୍ତି ପୁଅ ଝିଅମାନଙ୍କୁ, କିନ୍ତୁ ସେମାନେ କାହିଁକି ବିପଥଗାମୀ ହୁଅନ୍ତି? ଅଲଗା କାହାର କଥା ଶୁଣନ୍ତି ସେମାନେ। ଶୈତାନ ଆସି କ'ଣ କରେ? ରାତ୍ରି ସମୟରେ ବୀଜ ବୁଣେ। କୋଉ ଜାଗାରେ ବୀଜ ବୁଣୁଛି? ଏଟା ମନରେ ବୀଜ ବୁଣୁଛି। Praise the Lord, hallelujah. Hallelujah. ମୋର ପ୍ରିୟମାନେ, ପ୍ରଭୁ ଏ ବାକ୍ୟ ଦ୍ୱାରା ଆମମାନଙ୍କ ଠାରୁ ଏଇଟା ଆଶା କରନ୍ତି, ଆମେ ସେ କଣ୍ଟକ ବୃକ୍ଷ ପରି ନ ହୋଇ, ବିଛୁଆତି ପରି ନ ହୋଇ, ବନ୍ୟ ଦ୍ରାକ୍ଷା ଫଳ ନ ଫଳି ଆମେ ବାସ୍ତବ ଦ୍ରାକ୍ଷା ଫଳ ଫଳୁ, ଯାହା ପରମେଶ୍ୱର ଆଶା କରନ୍ତି। Praise the Lord. ବାସ୍ତବ ଫଳକୁ ଫଳୁ, ଯାହା ପରମେଶ୍ୱର ଆମମାନଙ୍କ ଠାରୁ ଆଶା କରନ୍ତି। ଆମମାନଙ୍କ ଠାରୁ ଆଶା କରି ସେ ଆମମାନଙ୍କୁ ପୃଥିବୀକୁ ପଠେଇଲେ, ଜଗତ ରୂପକ କ୍ଷେତ୍ରକୁ ପଠେଇଲେ, ଆଉ କ୍ଷେତ୍ରକୁ ସଜାଡ଼ିଲେ, ଆମମାନଙ୍କ ଜୀବନକୁ ସଜାଡ଼ିଲେ, ଦୁର୍ଘଟଣା ସମୟରେ ଆମମାନଙ୍କୁ ରକ୍ଷା କଲେ, ଅସୁସ୍ଥ ସମୟରେ ଆମମାନଙ୍କୁ ସୁସ୍ଥତା ଦେଲେ, ଆଉ ଯେତେବେଳେ ଆମମାନଙ୍କର କିଛି ଆବଶ୍ୟକ ଥିଲା ଆମମାନଙ୍କୁ ଯୋଗେଇ ଅଛନ୍ତି, ଅଶାନ୍ତି ସମୟରେ ଆମମାନଙ୍କୁ ଶାନ୍ତି ଦେଲେ। ଆମେ ପାପୀ ଥିବା ସମୟରେ ଆମମାନଙ୍କର ପାପ କ୍ଷମା କଲେ। ସେହି ପ୍ରଭୁ ଯୀଶୁ ଆମମାନଙ୍କ ଠାରୁ କେବଳ ଆତ୍ମିକ ଫଳକୁ ଆଶା କରନ୍ତି, ଆତ୍ମିକ ଫଳକୁ ଆଶା କରନ୍ତି। ପ୍ରଭୁ ଆମ ସମସ୍ତଙ୍କୁ ଅନୁଗ୍ରହ କରନ୍ତୁ, ଆମେ ପ୍ରଭୁଙ୍କୁ କେବଳ ପ୍ରାଧାନ୍ୟ ଦେଉ ଆଉ ଆତ୍ମିକ ଫଳ ଫଳୁ ସର୍ବଦା, ଆଉ ପ୍ରଭୁଙ୍କ ଉଦ୍ଦେଶ୍ୟରେ ହିଁ ଆମେ କେବଳ ବ୍ୟବହାର ହେଉ, କାରଣ ସେହି ଉଦ୍ଦେଶ୍ୟରେ ଆମମାନଙ୍କୁ ପ୍ରଭୁ ଜଗତକୁ ପଠାଇ ଅଛନ୍ତି, ସେହି ଉଦ୍ଦେଶ୍ୟରେ ଆମଙ୍କ ଯତ୍ନ ନେଇ ଅଛନ୍ତି। ଆଉ ଆମେ ଯେପରି ଆତ୍ମିକ ଫଳ ଫଳିବା ଦ୍ୱାରା ତାଙ୍କୁ ଗୌରବାନ୍ୱିତ କରିବା, ଏଇଟା ତାଙ୍କର ଇଚ୍ଛା। ପ୍ରଭୁ ସମସ୍ତଙ୍କୁ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ।